ଭାବରେ ଆସିବା ଫଳା ସମାଚାର ସ୍ୱପ୍ନ ସମାଚାର ପ୍ରଭୁ ପରମ ଶରଣ ପ୍ରଭୁ ପରମ ଶରଣ प्रजावश धार्मिक गुणवंत धार्मिक प्रभावती बीरवर गुणाकर मंत्री वर राजन घटना कौन राज्य आसला कीटक काव्यरू कहीं राम राम परी राजा नहीं कहीं सीता सीता परी कहीं राम राम परी राजा नहीं मध्य मनोहर बेरनगर समान सौंदर्य परिपूर्ण रही विष्णु पृथ्वी स्थान गुड़ाक अच्छी देश मध्य गृह मध्य परिपूर्ण रही घटना है कौन प्रभु नारायण से मायाधर पुरुष मायाधर पुरुष माया भी
ଅଙ୍ଗବଙ୍ଗ କଳିଙ୍ଗ ରାୟଙ୍କ ସିଂହଦ୍ୱାରା ମଧ୍ୟରେ ଠିକ ଅଛି ମୁଁ ରାୟଙ୍କର ଗୃହକୁ ଚାଲିଯାଏ। ଏପରି ଗଲେ ତ ହେବନି, ପ୍ରଭୁଙ୍କ ନାମ ଟିକେ ଗାୟନ କରିବା, ତାହେଲେ ଆଗକୁ ଚାଲିବା। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ মদিন সরি জীবা তা চরণ মুভরসি। প্রভু জগন্নাথ সে কমলাকান্ত পুরুষোত্তম ক্ষেত্রবাসী। ভিক্ষাম দেহি ভিক্ষাম দেহি ভিক্ষাম দেহি। ମହାମନ୍ତ୍ରୀ ଆଜ୍ଞା ମଣିମା। ଆମ ସିଂହଦ୍ୱାରା ମଧ୍ୟରେ ଦେଖି ଆସିବ ଯାଅ କିଣା ଚିତ୍କାର କରୁଛନ୍ତି। ଠିକ ଅଛି ମହାରାଜ। କିଏ ବାବା? ମୁଁ ଫକୀର। ଫକୀର ବାବା? ହଁ। କୁଆଡ଼େ ଆସିଲ? ଆପଣଙ୍କର ଗୃହକୁ ଭିକ୍ଷା ନିମନ୍ତେ ଆସିଲି ବାପା। ଛିଆ ନିମନ୍ତେ? ହଁ ହଁ ଆଚ୍ଛା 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 ଠିକ ଅଛି, ହଁ ମୁଁ ଆସୁଛି। ଆସ ବାପା ଆସ। ମହାରାଜାଙ୍କର ଜୟ ହଉ। ହେ ମହାମନ୍ତ୍ରୀ ଆଜ୍ଞା ଆମ ସିଂହଦ୍ୱାରା ମଧ୍ୟରେ ଆଜ୍ଞା। କିଏ ଆସିଛନ୍ତି? ଗୋଟେ ଭିକ୍ଷୁକ ଆସିଛନ୍ତି ମହାରାଜ। ଯାହା ପୂଜିକି ଆଣିବ ଯାଅ। ଆଜ୍ଞା ଠିକ ଅଛି ଆଜ୍ଞା। ବାବା ରେଡି ହ। କାହିଁକି ବାପା? ପୂଜି ହଉ। ଆରେ ଖଣ୍ଡାରେ କଣ ପୂଜ ଭାଇ? ଟିକେ ବୁଝି ଆସ ଭଲ ଭାବେ। ରାଜା କହିଛନ୍ ହଁ ପୂଜି କରି ଆମକୁ। ନା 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 ବାପା ସେପରି ନୁହେଁ, ଆଚ୍ଛା ପୂଜା କରି ମତେ ନେବାକୁ ପଡିବ। ଆଚ୍ଛା ବୋଲେ ରାଜା ନିଜେ ଯିବାର ନି ପଡେ ନା, ନା? ନା, ନା। ପୂଜା କରିଦେଲେନି। ଆସ ଆସ ଯିମା ଆସ। ହେ ଫକୀର ଗୋସାଇଁ ପ୍ରଣାମ। ଆୟୁଷ୍ମାନ ଦୀର୍ଘାୟୁ। ଦାସୀ ଓ କାଟା ହେଲା ଗো। ରାଣୀକୁ ଯାଇ କୁହ ହଁ କା ବୋଲମେ? ଆମେ ଭଣ୍ଡାର ଗୃହରୁ ଅସତନ ଭିକ୍ଷା ଆଣିକି ଆସ ଫକୀର ପ୍ରଦାନ କରିବା। ହଁ ଠିକ ଅଛି ଗো ଚୌଛା କହିଦେବି ରାଣୀ ମାକେ ଡାକି ଦିଲାନି। ଆଗ ରାଣୀ ମା କଣ ହେଲା ଦାସୀ? ୟା କେନ୍ ଭିକ୍ଷାର୍ଥୀ ଗୁଟେ ହେଇଛେ ପରେ ଗো ଦାନ ଦକ୍ଷିଣା ଦେମା। ରଜା ହାତୀ ଲାଗି ଡକାଇ ପଠାଇଛ। କଣ କହିଲ? ବ୍ରାହ୍ମଣ ଗୋସାଇ ହେଇଛୁ। ହଁ ଗো ଠିକ ଅଛି। ଆଳେ ଅଛି ଏଇ ଘର ରତ୍ନ ବିଖ୍ୟାତ। ତୁମେ ଦେ ତମା। ହଁ ଠିକ ଅଛି। ଚାଲେ ଯିବା। ଚାଲ ତୁମା। ହେ ବ୍ରାହ୍ମଣ ଗୋସାଇଁ ହରାୟା ହେ ଗୋସାଇ ମୋର ପ୍ରାଣ ଦିଅ। ଆୟୁଷ୍ମାନ ଲକ୍ଷ୍ମୀ ମୋର ମଧ୍ୟ ପ୍ରାଣ ଦିଅ। ଉତ୍ତମ ଲକ୍ଷ୍ମୀ ବନ୍ତି। ହେଲେ ରାଜା। ହେ ବ୍ରାହ୍ମଣ ଦେବତା ହଁ ଆମ ହସ୍ତରୁ କିଣନ୍ତୁ ଅସତନ ଭିକ୍ଷା। ହେଲେ ରାଜା ହଁ ଏ ଭିକ୍ଷାରେ ମୋର କେବେ ପ୍ରୟୋଜନ ନାହିଁ ରାଜା। ତାହେଲେ କେବଳ ମାଗୁଛି ଶିରିଣୀ ସାକ୍ଷର ଭିକ୍ଷା ମୁଠି ଦିଅନ୍ତୁ। ହେ ମହାମନ୍ତ୍ରୀ ଆଜ୍ଞା ମହାରାଜ ଏ ଭିକ୍ଷା ସତ୍ୟ ଫେରଙ୍କର ଆଜ୍ଞା ଆମେ କଦାପି ଦେଇପାରିବୁ ନାହିଁ। ଏଟା ହେଇପାରେ। ହେ ବ୍ରାହ୍ମଣ ଦେବତା କେବଳ ମୋ ରାଜ୍ୟ ମଧ୍ୟରେ ଘର କରି ରଚନା କରାଯିବ। ଆପଣ ଦ୍ୱାର ରଚନା କରିବେନି। ଦେଖନ୍ତୁ ରାଜା, ଯଦି ଆପଣ ହରିଙ୍କ ପୂଜା ନ କରିବେ ଆପଣଙ୍କର ଆଉ ବହୁତ ବିପଦ ପଡିବ। କାଁ ବିପଦ ପଡବା? ବାବା ମରି ପଡି ଆଇନା ଆଜକେ ଡରେ ମରୁଛୁ ନା? ବୁଆ କో କାଁ ବିପଦ ପଡବା ଆମର ଘରେ? ଦେଖନ୍ତୁ ରାଜା, ହଁ ଆପଣଙ୍କର ତିନି ପୁତ୍ର ମଧ୍ୟ ଅଛନ୍ତି, ଗୋଟିଏ ରାଣୀ ଅଛନ୍ତି। ହେଲେ ଆପଣଙ୍କୁ ଘୋର ବିପଦ ପଡିବ ଯଦି ପ୍ରଭୁଙ୍କର ପୂଜା ନ କରିବ। ଏ ମୂର୍ଖ ଲୋକ ଆମର ମୋତେ ଶିକ୍ଷା ଦେବା ପାଇଁ ଆପଣ କିଏ? ମହାମନ୍ତ୍ରୀ ଦରକାର ପଡେ ବ୍ରାହ୍ମଣ ଦେବତା ରାଜ୍ୟ ବିଦାୟ କରିଦିଅ। ଭାବି ଦେଖ ମନୁଆରେ ଜୀବ ଦୁଇ ଦିନିଆ ସୁନାର ଶରୀର ତୋର ଦେବନାର ଖାଲି ମାନି ଯା ରେ ରାଜା ରହିବ ଧନ ଜନରେ ଜୀବନ ଜୀବନରେ ଜୀବନ
ଭଗବାନରେ ବଡ଼ ଭଗବାନ ଆଜ୍ଞା ରାତ୍ର ସମୟ ମଧ୍ୟରେ ଆଜ୍ଞା ସ୍ୱପ୍ନ ମହିଳି କହିଲେ ନାରାୟଣ ତାଙ୍କ ପୂଜା ପାଇବା ସକାଶେ କହିଛନ୍ତି କଣ ଏହା ସ୍ୱପ୍ନ ମଧ୍ୟରେ ରୂପା ବେଦୀ ପରେ ଏକ ସୁନା ବୃକ୍ଷ ଥିବ ସୁନା ସ୍ୱପ୍ନ ଦେଖିଛନ୍ତି ମୋର ମା ମାଉସୀ ମାନେ ଚମକି ଉଠି ରାଣୀ କହିବା ଲାଗିଛନ୍ତି ରାଣୀ ରାଣୀ କଣ ହେଲା ସ୍ୱାମୀ ଆଜି କାହିଁକି ଚମକି ପଡୁଛ? ହେ ରାଣୀ ହଁ ଏ ସନ୍ଧ୍ୟା ସମୟରେ ଏଦିନ ପଲଙ୍କ ମଧ୍ୟ ଶୟନ କରିଛି ହଁ ଏ ରାତ୍ର ମଧ୍ୟରେ ହଁ। ସ୍ୱପ୍ନ ହେଇଛି ରାଣୀ କଣ କହିଲ? ହଁ ରାଣୀ ସ୍ୱପ୍ନ ଦେଖିଛ? ହଁ ରୂପା ବେଦୀ ପରେ ଏକ ସୁନା ବୃକ୍ଷ ଥିବ ହଁ ଯାହା ପଥରେ ବୃକ୍ଷ ଫୁଟିଥିବ ହଁ ଆଉ ସେ ପଥରେ ଜାମ୍ବୁପତ୍ର ହଁ ମତି ଫଳ ଫଳିଥିବ ହଜାରୁ ହଜାର ହଁ ହଁ ଆଉ ସେ ମତି ଫଳକୁ ଝାଲିଆ ମାନେ ପାନ କରୁଥିବ ହଁ ହଁ ରାଣୀ ହେଲେ ସ୍ୱାମୀ ହଁ ତୁମେ ଯେଉଁ ସ୍ୱପ୍ନ ଦେଖିଛ ସେ ସ୍ୱପ୍ନଟା କଣ ସତ? ହଁ ରାଣୀ ଏ ସ୍ୱପ୍ନ ନହେଲେ ଆଉ ତୁଲେ ମାତ୍ର ବଞ୍ଚି ପାରିବେ ହେଲେ ସ୍ୱାମୀ ହଁ। ସେ ସ୍ୱପ୍ନଟି କୋଉଠୁ ପାଇବା? ରାଜ୍ୟରେ ଘୋଷଣା କରିବା ସ୍ୱପ୍ନକୁ ଯେ ଆଣିଦେବା ତା ଚନ୍ଦ୍ରମା ସହରର ଅଧିକ ପ୍ରଦାନ କରିବା ଠିକ ଅଛି ସ୍ୱାମୀ ଲକ୍ଷ୍ୟ ଦେଇ ମୋର ମାମା ଶିବାନ ଯେତେବେଳେ ଆଜ୍ଞା ପଲଙ୍କ ମଧ୍ୟରେ ବିଶ୍ରାମ ହୋଇଛନ୍ତି ସ୍ୱପ୍ନ ଦେଖିଲା ମାତ୍ରକେ କାହାଣୀ ବଚନ ବହିଛନ୍ତି ଏଇ ବାର୍ତ୍ତା କହି ସାରିଲା ମାତ୍ରେ ଘଟଣା ହେଲା କଣ ଆଜ୍ଞା ପ୍ରଭାତର ଆଗମନ ଦେଖିଲେ କୃଷ୍ଣ ପ୍ରସାଦ ହେଲାନି ସିଂହାସ ଆରେ ଗୋଲା ଦିଶି ଶୁଣ କଣ ମହାରାଜ? ରାଜ୍ୟରେ ଘୋଷଣା କରିଦିଅ କଣ ପାଇଁ ମହାରାଜ? ଶୁଣ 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 ରାଜାଙ୍କ ଆଦେଶ ହୋଇଛି ରାଜାଙ୍କର ଆଦେଶ ହୋଇଛି ସ୍ୱପ୍ନ ଦେଖିଛନ୍ତି ରାଜା ସ୍ୱପ୍ନ ଦେଖିଛନ୍ତି ସ୍ୱପ୍ନକୁ ଯିଏ ଆଣିଦେବ ସ୍ୱପ୍ନକୁ ଯିଏ ଆଣିଦେବ ଚନ୍ଦ୍ରମା ସହରରେ ଚନ୍ଦ୍ରମା ସହରରେ ରାଜା ହେବ ରାଜା ହବ। ଯାଅ। ଯାଅ ପ୍ରଭୁ ମୂର୍ଖ କାହିଁକି? ତୁମେ ଯିବ କି ମୁଁ ଯିବ ମୁଁ ଯିବି ପ୍ରଭୁ। ବୁଝିଗଲା ପ୍ରଭୁ। ଯା ଘୋଷଣା କରିବ ଯା ଠିକ ଅଛି ପ୍ରଭୁ ଯାଉଛି। ଶୁଣ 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 ଦେଶବାସୀ ନଗରବାସୀ ଯେତିକି ଅଛ ସମସ୍ତ ବାସୀ ଆମ ରାଜା ସ୍ୱପ୍ନ ଦେଖିଛନ୍ ସେ ସ୍ୱପ୍ନକେ ଯିଏ ଆଣିଦେବ ଏ ଚନ୍ଦ୍ରମା ସହରରେ ରାଜା ହେବ। ଖାଲି ଗୋଟେ ଦେ ଶୁଣ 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 ଆମ ରାଜା ସ୍ୱପ୍ନ ଦେଖିଛ। ଶାଶୁ ଆରେ ଭାଇମାନେ ମତେ କାହିଁକି ମାର ମାରୁଛ? ଆମେ ପାଠ ପଢିକରି ହଉଛୁ ଦେଖୁଛୁ କି ଦେଖୁଛି ଆମେ କିଏ
ରଜାର ପୁଅ ରାଜପୁତ୍ର ଆମେ ଥନ୍ ଥନ୍ ଆର ଅଲଗା ଲୋକ ଭାଇ ଢୋକରା ଦେଉଛୁ ଆରେ ଭାଇ ମାନେ ତୁମ ବାପା ଯେମିତିକା କହିଲେ ସେମିତି ମୁଁ କାମ କରିବି କାମ କରୁଛି ବୋ ହଁ। ଚାଲ ଥକି ଚାଲ ମତେ ଢିଙ୍ଗରା ଶୁଣା ମହାରାଜ ହେ ଡଗର ହଁ ଆଜ୍ଞା ରାଜ୍ୟରେ ଘୋଷଣା କଲ ହଁ ମହାରାଜ ଘୋଷଣା କରିବି କଣ ଆଜ୍ଞା ମତେ ତୁମର ପୁତ୍ର ମାନେ ଯେମିତି ମାଣ ମାରିଛନ୍ ନା ମୋ ଛାଲ ଚମଡ଼ା ଫାଟି ଯାଇଛି ହେ ବିଜବର ବିଦ୍ୟାଧର ଆରେ ପୁଅ ମାନେ ତ କାହିଁକି ଜଳ ହାତ ଦେଇଛ ସେ ପରେ ନୁହେଁ ବାପା ସେ ମିଛ କଥା କହିଲା ପରେ ତାକୁ ମାର ଶୁଣ ପଡିଲା। ଶୁଣ ଶୁଣ ଗ୍ରାମକୁ ହାତୀ ଆସିଛି ନା ଆଜ୍ଞା ହେଲେ ବାପା ଆପଣ କି ସ୍ୱପ୍ନ ଦେଖିଛନ୍ତି ହେ ବିଜବର ବିଦ୍ୟାଧର ଆରେ ପୁଅ ମାନେ ସ୍ୱପ୍ନ ଆଣିପାରିବ କୁହନ୍ତୁ ବାପା ରୂପାବେଦୀ ପରେ ଏକ ସୁନା ବୃକ୍ଷ ଥିବ ସେ ସୁନା ବୃକ୍ଷର ପତ୍ର ତ ଜାମ୍ଭ ପତ୍ର ଆଜ୍ଞା। ମତି ଫଳ ଫଳିଥିବ ହଜାର ହଜାର ହଁ। ଆଉ ସେ ମତି ଫଳକୁ ଝାଲିଆ ମଧ୍ୟ ପାନ କରୁଥିବ ଏ ସ୍ୱପ୍ନ ମୁଁ ଦେଖିଛି ଠିକ ଅଛି ବାପା ସେ ପୁଅ ମାନେ ସଦାବେଳେ ସ୍ୱପ୍ନ ତ ଆଣିପାରିବ ହଁ ନିଶ୍ଚୟ ଯିବୁ ଆମେ ହେଲେ ଭାଇ ଆମେ ସ୍ୱର୍ଗରେ ମଧ୍ୟ ସ୍ୱପ୍ନ ଥିଲେ ତୋଲି ଆଣି ପିତା ମାତାଙ୍କ ପାହାତରେ ଲୁଟେଇ ଦେବାରେ ଭାଇ ବେଶ ବେଶ ଏ ଲକ୍ଷ୍ୟ ଦେଇ ମୋର ମାଉସୀ ମାନେ ତାଙ୍କର ବଡ଼ ପୁଅ ବୀରବର ବିଦ୍ୟାଧର ସ୍ୱପ୍ନ ଆଣିବା ସକାଶେ ପିତା ମାତାଙ୍କର ଆଶୀର୍ବାଦ ନେଇକି ଥଣ୍ଡା ଚରଣେ ମନ ଦେ ଥଣ୍ଡା ଚରଣେ ମନ ଦେ দিনে বুঢ়া বুঢ়ী খেলুছিলে বাকি বুঢ়ী ৰাখি কালি বেলা ଘଟଣା ହେଲା କଣ ଯେତେବେଳେ ବୀରବର ବିଦ୍ୟାଧର ସ୍ୱପ୍ନ ଆଣିବା ସକାଶେ ପିତା ମାତାଙ୍କର ଆସିବା ପାଇଁ ଗମନ କଲା ମାତ୍ରକେ ଗାଁ ମଣ୍ଡ ବଟ ବୃକ୍ଷ ମୂଳରେ ବିଚାର କରୁଛନ୍ତି ଆଉ କେଉଁ ପଥରେ ଗଲେ ସ୍ୱପ୍ନ ସନ୍ଧାନ ମିଳିବ ସ୍ୱପ୍ନ କୋଉ ଦିଗରେ ଗଲେ ସ୍ୱପ୍ନ ସନ୍ଧାନ ପାଇବ ଏ ସମୟରେ ଘଟଣା ହେଲା କଣ ଆଜ୍ଞା ସାନ ପୁଅ ମଦନ ରାଜାଙ୍କର ସାନ ପୁଅ ଯେତେବେଳେ ବିଦ୍ୟାଳୟ ମଧ୍ୟକୁ ସମାପନ କରିକି ପାଠଶାଳା ମଧ୍ୟରେ ଗୌପଛନ୍ତି ରାଣୀ କଣ ହେଲା ସ୍ୱାମୀ ଶୁଣ ସେ ସାନ ପୁଅ ମଦନ ଆସିଲେ ହଁ ସେତେବେଳେ କଥା କୁହ କଣ କଣ କହିବା ସତ କଥା ନ କହିଲେ ହଁ କଣ ଭାଇ ଦୁଃଖ ହେବ ତାର ମନ ବହୁତ ଦୁଃଖ ହେବ ଠିକ ଅଛି ମା କଣ ହେଲା ରେ ପୁଅ ମତେ ଭାରି କହୁଛି ମା ଖାଇବାକୁ ଦେ ଧୀରେ ଧୀରେ ପୁଅ ବସି ତାହେଲେ ମୁଁ ଖାଇବାକୁ ଦେଇଛି ହେଲେ ଗୋଟେ କଥା ମା କଣ ମୋ ଭାଇମାନଙ୍କୁ ଡାକ ସମସ୍ତେ ଖାଇଲେ ଭଲ ହେବ କଣ କହିଲୁ ହଁ ନା ରେ ପୁଅ ତୋ ଭାଇମାନେ ସ୍ୱପ୍ନ କଳା କରି ଯାଇଛନ୍ତି କଣ କହିଲୁ ମା ହଁ ସ୍ୱପ୍ନ ତ ଉତ୍ତର ଦେଇଛନ୍ତି ହଁ ରେ ପୁଅ ମୁଁ ମଧ୍ୟ ଯିବି ମା କଣ କହିଲୁ ମୁଁ ମଧ୍ୟ ଯିବି ନା ରେ ପୁଅ ତୋତେ ଯଦି ଧାଇଣା ଦେଖିଲା ମତେ ଅନ୍ଧ ପରି ଲାଗେ ସ୍ୱାମୀ ହଁ ରାଣୀ ପୁଅ ଆରେ ପୁଅ ମଦନ ତୁ ଚାଲିଗଲେ ଆମେ ତ ବଞ୍ଚି ପାରିବୁନି ନା ବାପା। ନ ଯା ବାପ ନ ଯା ଧନ ଆରେ ବନବାସ କରି ରେ ମଦନ
ମୁଁ ଯେମିତି ଆଉ ଯିବି ବାପା ମୋତେ ବିଦାୟ ଦିଅ। ହେଲେ ସ୍ୱାମୀ ପୁଅ ଯେତେ ମନା କଲେ ମଧ୍ୟ ମାନୁନି। ଠିକ ଅଛି ଯାହାରେ ପୁଅ ତୋର ଶୁଭ ମଙ୍ଗଳ ହଉ। ହେ ଗୁମାସ୍ତା ହଁ ଏ ପୁଅ କିଛି ଟଙ୍କା ପ୍ରଦାନ କର ହଁ ହଁ ସେ ଯାଇକି ସପନ ଆଣିକି ଆସ। ମୁଁ ଏଥର ଯାଉଛି ରାଜା। ଲକ୍ଷ ଦେଇ ମୋର ମାମା ସେମାନଙ୍କ ଯେତେବେଳେ ମଗର ବିରଟି ପିତା ମାତାଙ୍କର ଆସିବ ନେଇକି ମା ଗো ମା ମୋର ଗର୍ଭଧାରୀ ମା ମୋର ବିଦ୍ୟାଦାତ୍ରୀ ମା ମା ଗো ମା ଗো ଲକ୍ଷ ଦେଇ ମୋର ମା ମାଉସୀ ମାନେ ଯେତେବେଳେ ସାନ ପୁଅ ମଦନ ପିତା ମାତାଙ୍କର ଆସିବା ନେଇକି ସେ ଗାଁ ମୁଣ୍ଡ ବଟ ବୃକ୍ଷ ମୂଳରେ ବିଚାର କରୁଛନ୍ତି। ଆଜ୍ଞା ପ୍ରବେଶ କଲା ମାତ୍ରକେ ବୀରବର ବିଦ୍ୟାଧର ମଦନ ସୁନ୍ଦର ଆଉ କେଉଁ ଦିଗରେ କେଉଁ ଯିବା ପାଇଁ ସେମାନେ ବିଚାର କଲେ। ଆରେ ବଡ଼ ଭାଇ ମୁଁ ମଧ୍ୟ ଆସିଛି। ଆରେ ଭାଇ ତୁ ମଧ୍ୟ ସ୍ୱପ୍ନ ପିଲା ସହ ଚାଲିଯିବୁ। ହଁ ହେଲେ ଭାଇ ତୁ ସାନ ଭାଇ ଛୋଟ ଲୋକ ଯାଇ ବି ପାରୁ ବାପା ନା ବଡ଼ ଭାଇ ମୁଁ ଯେମିତି ହଉ ନା ତୁ ମାନିବୁନି ମାନିବି ତାହେଲେ ଗୋଟେ କାମ କରିବା ଭାଇ କଣ କରିବା? ସତ୍ୟ କରିବା। ସତ୍ୟ କରିବା ହଁ ଏ ହେଉଛି ବଟ ବୃକ୍ଷ ଏ ବୃକ୍ଷ ମୂଳେ ସତ୍ୟ କରିବା। ହଁ ଚାଲ ସତ୍ୟ କରିବା ଚାଲ ଦେଖ ଭାଇ ମୁଁ ଯାହା କରିଥିବ ତାହା କହିବ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଯେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଯେ ମୁଁ ସ୍ୱପ୍ନ ଯଦି ପାଇବି ମୁଁ ସ୍ୱପ୍ନ ଯଦି ପାଇବି ମୋ ଭାଇମାନଙ୍କୁ ଭାଗ ଦେବି ଏଇଠି ଟାକି ରହିଥିବି। ଆଉ ଯଦି ନ ଟାକିବି ଭାଗ ନ ଦେବି ହୃଦୟ ଫାଟି ମରିଯିବି। ହେ ପ୍ରଭୁ ତୁମେ ସାହା। ମୋର ବାରଟା ଛାଡ଼ି ଦେଇଛେ ମୁଇଁ ଏରେ ଗୋଟେ କଥା ଏ ତ ତ୍ରିବେଣୀ ଛକ। ଆଚ୍ଛା ସମସ୍ତେ ଏକା ଯିବାର ଭାଇ। ପ୍ରଥମେ ମୁଁ ଯିବି ହଁ କୋଉ ଦିଗ? ଉତ୍ତର ଦିଗ ଯିବି ମୁଁ ଦକ୍ଷିଣ ଦିଗ ମୁଁ ପଶ୍ଚିମ ଦିଗ ଯିବି। ଠିକ ଅଛି ଚାଲ ଯିବା। ହଉ ଲକ୍ଷ ଦେଇ ମୋର ମା ମାଉସୀ ମାନେ ଯେତେବେଳେ ସତ୍ୟ କରି ଗମନ ଗଲା ମାତ୍ରକେ ଆଜ୍ଞା ବୀରବର ବିଦ୍ୟାଧର ଏକା ଦିଗରେ ଗମନ କଲେ ଏବଂ ସାନ ପୁଅ ମଦନ ଏକା ପଥ ମଧ୍ୟରେ ଗମନ କରିଛି। ଗମନ ଗଲା ମାତ୍ରକେ ଶୁଣିବ ସାମନ୍ତ ଜନ ଦେଇଣା ରେ ମନ ଘଟଣା হয়েছি কଣ আয়া প্রভু নারায়ণ সে তো মাধর পুরুষ আয়া মায়া আরম্ভ করেছি নিবিড় অরণ্য মধ্যে মদন বীরকু পথবনা করে দেখুন। আয়া পথবনা হয়ে গলা মাত্রকে আয়া সে ঘোর নিবিড় অরণ্য মধ্যে আয়া মদন বীর চিৎকার করছে এই যে প্রভু নারায়ণ আয়া পত্র বেশ হয়ে দর্শন দিয়েছেন। অরণ্যরে কি আছে রক্ষা কর, অরণ্যরে কি আছে রক্ষা কর। ହଁ ମଦନ ତୋ ପାଇଁ ମୁଁ ଅଛି ଫକୀର ବାବା। ଶଙ୍ଖ ଚକ୍ର ଗଲା ପଦ୍ମ ହେଲେ ନାରାୟଣ ଏ ଶଙ୍ଖଠୁ ଧରିବି ତତେରେ ମଦନ ଯାହା ଇଚ୍ଛା ମାଙ୍ଗ ତୁମେ କରିବି ପୂରଣ। ହରେ ମଦନ ହେ ପ୍ରଭୁ ପୁରା ପ୍ରଣାମ ନିଅନ୍ତୁ। ହେଲେ ମୁଁ କେଉଁ ପଥରେ ଗଲେ ସ୍ୱପ୍ନ ସନ୍ଧାନ ପାଇବି କୁହନ୍ତୁ ପ୍ରଭୁ। ହଁ ମଦନ ସ୍ୱପ୍ନ ପାଇଲା ମାତ୍ରକେ ଆପଣ ସୁଲଭ କରିବାକୁ ନିଶ୍ଚୟ ପ୍ରଦାନ କରିବେ। ମଦନ ତୁ ଯେଉଁ ପୂର୍ବ ଦିଗରେ ପଦ୍ମଧର ଦେଶରେ ପଦ୍ମାବତୀ ଝିଅ ବୋଲି ଗୋଟିଏ ଝିଅ ଅଛି। ସେ ଝିଅ ଯଦି ବାହା ହେବୁ ସ୍ୱପ୍ନ ତୁ ନିଶ୍ଚୟ ପାଇବୁ। ହେଲେ ମଦନ କଣ ପଦ୍ମାବତୀ ଝିଅ ଯେଉଁ ଅନସ୍ପତ ବର ଲାଭ ଖାଇଛି। ହେ ପ୍ରଭୁ ହଁ ଯେଉଁ କନ୍ୟା କି ଅଷ୍ଟବର ବର ଖାଇଛି ହେଇସାରିଲାଣି ହଁ। ତାକୁ ମୁଁ ବାହା ହେଲେ ଓ ସ୍ୱପ୍ନ ପାଇବି କି ବୁଠି। ହଁ ମଦନ ତୋ ପାଇଁ ମୁଁ ଅଛି।
ଯେତେବେଳେ ମୋ ଶଯ୍ୟା ହୁଏ ଅର୍ଦ୍ଧରାତିରେ ତା ନାସା ବାଟରୁ ଗୋଟିଏ ସର୍ପ ପଦାକୁ ବାହାରେ। ସେଇ ସର୍ପ ପୁରୁଷମାନଙ୍କ ସମସ୍ତଙ୍କୁ ଦଂଶନ କରେ। ତାପରେ ପ୍ରଭାତ ପାଇଲେ ସେ ପୁରୁଷଟା ମରିଯାଏ। ହେଲେ ସେ ପୁରୁଷ ଯେତେବେଳେ ମରିଯାଆନ୍ତି, ହଁ ମୁଁ ତ ଜଣେ ପୁରୁଷ, ହଁ ମଦନ। ତାକୁ ବାହା ହେଲେ ମୋର ମଧ୍ୟ ମୃତ୍ୟୁ ହେଇଯିବ। ନା ମଦନ, ତୋ ପାଇଁ ଏଇ ବିଚିତ୍ର ଖଣ୍ଡା ଏତେ ଦଉଛି ମୁଁ। ଯଦି ଅର୍ଦ୍ଧରାତ୍ରି ସର୍ପ ପଦାକୁ ବାହାରିଲେ ତାର ମୁଣ୍ଡ କାଟି ମଥାରେ ଗୋଟେ ମଣି ଅଛି, ସେ ମଣି ଧରିକି ତୁ ପାତାଳପୁରକୁ ପ୍ରବେଶ କରିପାରିବୁ। ଠିକ ଅଛି, ହଁ ମଦନ। ତାହେଲେ ସେ ବିଚିତ୍ର ଖଣ୍ଡା ପ୍ରଦାନ କର। ପ୍ରଦାନ କରୁଛି। କିଛି ବିପଦ ପଡ଼ିଲେ ପ୍ରଭୁ ସତ୍ୟପୁର ଠାକୁର ରକ୍ଷା କର ବୋଲି କହିବୁ। ହଁ ପ୍ରଭୁ। ଆୟୁଷ୍ମାନ ଅଭିଗଲ ମତେ ଅଭିଜ୍ଞ ସାଙ୍ଗେ ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଯେତେବେଳେ ମଦନ ବିରଟି ବିଚିତ୍ର ଖଣ୍ଡା ପାଇଲା ମାତ୍ରକେ ଆନନ୍ଦ ମନରେ ସେଇ ଗମନ କରି ପ୍ରଭାର ପ୍ରୟୋଗ। ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଯେତେବେଳେ ମଦନ ବିରଟି ବିଚିତ୍ର ଖଣ୍ଡା ପାଇଲା ମାତ୍ରକେ ଆନନ୍ଦ ମଦନରେ କରିଲା ଗମନ। ଯେତେବେଳେ ମଦନ ବିରଟି ଅଙ୍ଗଭଙ୍ଗ କଳିଙ୍ଗ ଡେଇଁକି ଗମନ କଲା ମାତ୍ରକେ ପ୍ରବେଶ କରିଛି ପଦ୍ମାବତୀ କନ୍ୟାତି ସଖୀମାନଙ୍କ ସହଚରୀ ମଧ୍ୟରେ ସ୍ନାନ କରିବା ପାଇଁ ଗମନ କଲେ। ଘଟଣା ହେଲା କଣ? ଯେତେବେଳେ ମଦନ ବିରଟି ଅଙ୍ଗଭଙ୍ଗ କଳିଙ୍ଗ ଡେଇଁ ଗମନ କଲା, ଯେତେବେଳେ ପଦ୍ମାବତୀ କନ୍ୟାଟି ସଖୀମାନଙ୍କ ସହଚରୀ ମଧ୍ୟରେ ସ୍ନାନ କରିବା ପାଇଁ ଗମନ କରିବା ପାଇଁ ଆଲୋ ରାଶି କଣ ହେଲା? ଜମା ଜାଳ ସଖୀମାନଙ୍କୁ ଡାକି ଆଣିବ, ଯମୁନା କୂଳକୁ ସ୍ନାନ ପାଇଯିବ। ହଁ ଜମା ମୁଁ ଯାଉଛି, ଶୀଘ୍ର ଶୀଘ୍ର ଯାଉଛି। ମକର କେନ୍ତା ହେଲା? ଚାଲଲୋ ଜମା ଡକ ପଟିଛନ୍ତି। ଏ ମା କେନ୍ତା ହେଲା ଯେ? ଗାଧି ଦିନ ପରେ ଲୋ। ହଁ ବେଲା ଜିମା ଚାଲ ଚାଲ। କବାର କମ ଗୁଡୁ ଥିଲା, କାଁ କରବ ଭାଇ? ପତର ଟୁଲା ମହୁଲ ବେଟା କବାର ଗୁଡୁଟେ ଥିଲା। ହଁ ଜିମା ଚାଲ ଜିମା ଚାଲ। हेलो ओ मुई आली नमस्कार गो नमस्कार ଭଲରେ ଥାଅ। या गादी करे जिमा ଚାଲ ଜିମା ଚାଲ। ହଁ ଦାସୀ ଚାଲ ସେଇ ଯମୁନା କୂଳକୁ ସ୍ନାନ ପାଇଯିବ। अच्छा दादी जी महला नो दिल संग मकरो अच्छा दादी जी महला नो अच्छा दादी जी महला नो अच्छा दादी जी महला नो धरिता तुमे गुड़ा तू साधुना धरिता तुमे गुड़ा तू साधुना तो आरु धरिता तो सुना लो अरे कुटुमर जनालर जाला पड़ी करी कुटुमर जनालर जाला पड़ी करी अरे घाटी है उती चलो कदमा चलो जोरे चलो
ये मेहंदारी को हमें नहीं चाहते हैं ना ये मगर तारू किसी भी को ना लो तुम्हारे मासा ये चलो रे धारे धारे चलो আসো জিমা এ ঘোড়া কো বুলা করছে চলো কারা করব রে এটা ভারে দেখো যাকনি কাটে পুরা খাইলে এটা সব সব তো কই নেই চলবো জানি দেখো তোমরা আমরা পালে নেই চলবো এ মগলো কেদা বলে আলো না হ্যালো বনা থানে হ্যালো না না আমাতে ডাকি দিলা না হয় এক গুড়া গুড়া গুটি কা খাসি হ্যাঁ तेरे पास तो चला मतलब पैसी आस्ते चले আরে দেখো কথা এ তুমি কেদা করব গাদবা কিনে মো গাদি বসছিল এ মগরানি গাদো কেন মুই টানি গাদে গাদবো বলে তো বে ই মু সাবুন নিয়ে মু কান্টি কে না সাবুন দিকে দেব রে ছড়ানি ও দেখো তার গড়ে স্টাইল গিরে বুঝা আছে হ্যাঁ যা তুই গাদবা আমি তো টাকি দিই এ যো বললি কি বলে আর কায় দেখো যাকনি কার বাদ করো যো বললি যা রে আমি যাচ্ছি হ্যাঁ গাদো রে যা বলছো গাদো আমি টাকি দিই कान बोले भाई क्या है এ পেন দেখো আমি করি পারা নি এ চিরা পড়া সব তো এ ডোগা ডোগা রে এ তুই ସବୁଦିନ ଏନ୍ତା ଗାଧିକିରି ପ୍ୟାଣ୍ଟ ପୋଷୁ ରେ মনে লাগুছে রে গা প্যাড আরে মহারে সুন্দর করে মনে লোক লাগুছে রে না গো সেরা পড়ে সবরে সেরা তাহা মিলো এ ডোগা ও কেনতা এটা ভঙা করতি এবং হাসে না মা হা করব গাল ভাল এ আসো গা জলদি ଯିବା রে রে কুলপিটা ଆମେ ଆନି ଗାଧୁ ନମା ମୁଁ ଟିକେ ଦୁଇ ନା চলো রে হালাকে দে ମୁଁ ଟିକେ ଦୁଇ ସାଟୁ ଟିକେ ଧ তা লপ লাগা ନ ବୋଇଲି ସେରେ ସେଇ ତଲ ତଲ মানে লাগলা রে গাধা যে জম্মার কান্নে কে চলো বড় চলো ମାସରେ ଆସ ଯିବା ନ ବିଏ ଦେଲା এ কাকি তো জিমারো তাহলে ছাড়ি কোন ছাড়ি চলো ইন্ডিয়ান বইনি চলো রে বাবা চলো চলো এ হেরা তো খান্তা খালো কে হেরা কে মাদো কে আইনি কেন কেনগার পিলা গুটে হচ্ছে মা লোকে কি মনুষ কে এলা যে মা জানি গলা বাটে কেনটা মনুষ বসি ছে হ্যাঁ আছে ও যা তাକୁ ଟିକେ ପଚାରି ଆସିବ পচরা মা ହଁ আর তুমি নি পচরা ସମସ୍ତେ ଯିବା হ্যাঁ আচ্ছা ଆଜ୍ଞା আসো କାମ ହେଇଛେ ଆଜ୍ଞା ଏ ଖୋଡା ପାଣି କଥା କହୁଛ ପ୍ୟାନ୍ ଆଜ୍ଞା ହେଇଛେ ପ୍ୟାନ୍ ଫଲ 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 আগা পিলাবনে କଣ ହେଲା কেন আইছ তুমি এটা আমার বাটে বাটে কা করছ ଆରେ ଆପଣ ମାନେ କିଏ ଏ ପାଣି ଭିତରୁ ବାହାରିଲୁ ଆମେ ଗାଧୁଛୁ ଆମେ ହାଜି ଟୁକେଲ ମାନାଉ କି ଆଉ ନା ହେଲେ ନା ଆପଣଙ୍କ ବେଶ ପୋଷାକରୁ ହଁ ଆପଣ ଦାସ ବି ଜଣା ପଡୁଛନ୍ତି হয় দাসী হোক কি কানা হো যে তুমি ইনু অন্তিম বলে সিনে আমি কথা বুড়া করিছু দেখুছ ଯଦି ଆପଣ ଗୋଟେ ମହିଳା ଘାଟ ଅଟେ হয় মহিলা ঘাটে ଯଦି ମହିଳା ଘାଟ ଅଟେ ହଁ। ଆପଣ ସେନପଟ ଦେଇଦେଲେନି সেন বড় দেইতিনু বজা ঘরর কোড় এলা ঘুষিকি পলে গলা নাম কর হে হ্যাঁ ଯଦି ବି ସେଟା ଉଡେଇ ଗଲା ହଁ। ସାଜା ଗୋଟେ ଲି ଉଡେଇ ଦେ ତାକୁ হেরে কই পাব ডবল ଥିଲେ তো ଯେ ଆପଣ ସାମ୍ନା কଲେ ଆପଣଙ୍କର ଅସୁବିଧା ଅଛି ଆମେ যেনি রাত কোচা হেই করি গাধিছু ইয়ানি আমার ছিলা পটা সুকাটা আছে পলটা উল্টা করমু এরা পিলা তুই বাজে এ মগরা ই পিলা কাকা ডারে তুই জানো মা তুই পছরা और बुझा टे कमे जा দেখ তো ए ए ହେଲେ ଆପଣ ଦାସୀ ଯେମିତି ଦାସୀ ମାନେ হ্যাঁ ଆପଣ ଆଜ୍ଞା ପହଞ୍ଚି ଯାଅ হ্যাঁ କଥାବାର୍ତ୍ତା আমার রাজা জমা বলছ হ্যাঁ হ্যাঁ আনতা বলো হ্যাঁ আছো ଆରେ ଅଛି এ মগরা କଣ କହିଲେ ସେମାନେ ବଲଛନ୍ ତମର ରାଜ ଜମାନ କଥା ମୁଁ ବଲଛନ୍ ଆମ ନନି ଆମ କଲଟା ଉଲ୍ଟା କଲେ ଠିକ ଅଛି ଥା
କହିଛି ତୁମର ପ୍ରାଣ ଯଦି ମୋର ଅନୁମାନ ଠିକ ହୋଇଥାଏ ଆପଣ ରାଜାଙ୍କର ଏକମାତ୍ର କନ୍ୟା ଆପଣ ପଦ୍ମାବତୀ। ମୋର ନାମ ପଦ୍ମାବତୀ। ହେ ପଦ୍ମାବତୀ, ହଁ। ଯଦି ଆପଣ କିଛି ନ ଭାବିବେ ଗୋଟେ କଥା ଭାବିବେ। କଣ କହିଲ? ମୋ ପରିଚୟ ଶୁଣିବ? ହଁ। ଚନ୍ଦ୍ରମା ସହରେ ଚନ୍ଦ୍ର ଭିତରେ ପ୍ରଭାବତୀ ଓ ବାବାଙ୍କ ନାମ ହେଉଛି ଚନ୍ଦ୍ରାଜିତ। ମୁଁ ଚନ୍ଦ୍ରମା ସହର ମଧ୍ୟ ଆସିଛି। ଆମ ନାଁ ହେଉଛି ମଦନ। କଣ କହିଲ? ମୋର ନାମ କହିଲି ପରା, ମୋର ନାମ ପଦ୍ମାବତୀ। ତାଙ୍କର ନାଁ ପଦ୍ମାବତୀ। ହଁ। ହେଟା ଅଛନ୍ ତାଙ୍କ ପୟାର କେ ଏମାନଙ୍କ ନାଁ ପଦ୍ମାବତୀ। ଇଟା ହେଲେ ଡିବ୍ରିବତୀ, ହେଟା ହେଲେ ଲାଲଟିନବତୀ, ଇଟା ହେଲେ ରୁଆରବତୀ। ମୁଁ ଏଷ୍ଟେରା ରହିବି ନା। ଆଉ ଆପଣ କି କରିବ? ମୋର ନାଁ ବଲଛ? ମୋ ନାଁ ଗର୍ଭବତୀ। ହେଲେ ପଦ୍ମାବତୀ, ହଁ। ଆପଣ ଗନ୍ଧର୍ବ ମତରେ এই পুষ্প উদ্যান মধ্যে এবং এই প্রকৃতিটি আপনার মো বাহা হচ্ছে। ঠিক আছে বিলেতি কুমার। বে মা যা চলো এতে মলমলি যে আর গুটে বিয়া হলা ছয়টা হয়ে যাবা মা গো একদম বিয়া হচ্ছে যে হচ্ছে না। এ আমি গুটে কথা করু লেডিস কে লেডিস বাহা হও। মন্দির তুমি মোর পূজা তুমি দেবতা গো তুমি দেবতা তুমি মোর মন্দির তুমি মোর পূজা তুমি দেবতা গো তুমি দেবতা তুমি মোর তুমি মোর মথা মণি গো ললাটে সিন্দুর তুমি মোর মন্দির পদ্মাবতী তার গ্রহ চালা ভারি ঠিক আছে চাল গ্রহକୁ ଚାଲିଯିବା। মতো বিশ্রামর আবশ্যক। ঠিক ଅଛି। ମୋର ମାମା ମାଉସୀମାନେ ଗୋ ଯେତେବେଳେ ପଦ୍ମାବତୀ କନ୍ୟାକୁ ହରସ ଅନ୍ତରେ ପ୍ରକୃତ ମଧ୍ୟରେ ଆଜ୍ଞା ବାହାହେଲା ମାତ୍ରକେ ସେ ପଦ୍ମାବତୀ କନ୍ୟା କଣ ସ୍ୱାମୀ? ସେ ବିଳମ୍ବ ନ କରିକି ମତେ ବିଶ୍ରାମଟି ଆବଶ୍ୟକ। ଠିକ ଅଛି ସ୍ୱାମୀ। ଲକ୍ଷ୍ୟ ଦେଇ ମୋର ମା ମାଉସୀମାନେ ଗୋ ଯେତେବେଳେ ରାତ ସମୟ ମଧ୍ୟରେ ଘଟଣା ହେଲା କଣ ଆଜ୍ଞା ସନ୍ଧ୍ୟାର ଆଗମନ ଦିନ ଭିନ୍ନ ভিন্ন ভিন্ন করি ভিন্ন ভিন্ন করি ପଦ୍ମାବତୀ କଣ ଅନେକ ଦୂର ଆସିଛି ମତେ ଭାରି କ୍ଳାନ୍ତ ଲାଗିଲାଣି ଯେତେ ବିଶ୍ରାମର ଆବଶ୍ୟକ। ଠିକ ଅଛି। ଆଜ୍ଞା ଲକ୍ଷ୍ୟ ଦେଇ ମୋର ମା ମାଉସୀମାନେ ଯେତେବେଳେ ପଦ୍ମାବତୀ କନ୍ୟାଟି କଲଙ୍କ ମଧ୍ୟରେ ବିଶ୍ରାମ କରିଛନ୍ତି ଅର୍ଥାତ ସମୟ ମଧ୍ୟରେ ତା ନାସା ବାଟର ମଣିଷ ସର୍ବତି ସେ ପଦ୍ମାବତୀ କନ୍ୟା ସ୍ୱାମୀ ମହାଦେବ ଭାରି ଠିକ ଅଛି ମୁଁ ତୁମ ଗୋଡ଼ ମଞ୍ଚାନା କରିଦେଉଛି। ହେ ପଦ୍ମାବତୀ କଣ ସ୍ୱାମୀ? ଅନେକ ସମୟ ହେଲାଣି ହଁ। ଆପଣଙ୍କର ବିଶ୍ରାମର ଆବଶ୍ୟକ। ଠିକ ଆପଣ ଅଛି। ମତେ ଶୁଣାନ୍ତୁ। ଠିକ ଅଛି।
এ ভাই না পদ্মাবতী কেনতা ভুরকুটি করিছে তুই জানিস কেতেটা বিহা বা কেতেটা মরবে কেতেটা মনস বলা না কেতেটা মলে ন বল ই থর ই যদি গুটে মরলা নি ঠরে ঠরে আমি মুর্দার পিগি আমার বিগা মুর্দার ভিগি আমার তার মানে দেখে মুর্দার কিছু না গন্ধি গন্ধি পয়সা ওটা মুর্দার মুর্দার ভাই যাবা দুটা কাম করু কেনাল বাদ হ্যাঁ বতলে মগাইছে হললে তো জলি মারি দেবো ভাগে মুই ভাগে আর ই থর পিগি মাগি যত্ন মাই থর ওই লাইন মোড়াকে ধর হ্যাঁ আমি দিন ফসামি আর ঘেটে দিলাম তুই ওই মার পেলাম হাই এ বোদা ঢন্ডানি ফলকি মা এ পিগি বদাল পিবার কে আবার দিকে ওই সেট কর পির মার দিকে আগে এবো হ্যাঁ বহুত বল দেবে ঠিক আছে রানি মুহা দিলু মুহানি হ্যাঁ মুই নাকা মারবি जब फिर फिकी गई ama করে আমার পেগে পেগে ভর মারবি marma gadi udah udah maram sur ke maram sur puri lu ulan di mana আরে ভাই মানে দেখো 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 আচ্ছা পদ্মাবতী নাসা বাটরে হে পদ্মাবতী পদ্মাবতী আরে দেখো দেখো এই সর্পটি তুমি নাসা বাটরে দংশন କରିବା ପଦା ବାହାରିଥିଲା ହେଲେ ଆପଣ କେବେ ହେଲେ ସେ ପୁରୁଷମାନେ ହତ୍ୟା କରୁନଥିଲେ ଏ ସର୍ପ ଦଂଶନ କଲା ମାତ୍ରକେ ସେ ପୁରୁଷମାନେ ମୃତ୍ୟୁବରଣ କରିଛନ୍ତି ଭାଇମାନେ ଦେଖ ଦେଖ ସର୍ପ এ ভাই না হে পদ্মাবতী নি খোঁজ ये আমার লোক সাপ जे ये सब तो ठीक जीवतला এটা পথ কেন থিলাব কেন থিলাব ভিতরে দিলা কালা কইতলাব সিওন কইতলা ଏ ଅର୍ଥ ମାନେ ଆଜ୍ଞା ହଁ କାଲା ଜାଗା ଭିତରେ ସର୍ପ ଦେଖିବ নাই খাওনি ଦେବ ଲାଗିଲା ଏ ସର୍ପ ହତ୍ୟା କରିଛି ଏ ସର୍ପ ଉପରେ ଆଉ সে ঠিকই তো আমার হাত আমি কাজ করবো ଏଟା ଠିକ ଅଛି ଆପଣ ହେଲେ ପଦ୍ମାବତୀ ମୁଁ ତ ଆପଣ ବାହା ହେଇଛି ଆପଣ କଥା ଦେଇଥିଲେ ଆମ ବାହାରେ ସ୍ୱପ୍ନ ଦେଇ ବୋଲିକି ହଁ ସ୍ୱାମୀ ସେ ସ୍ୱପ୍ନ ମତେ ଦେଲ ହେଲେ ସ୍ୱାମୀ ହଁ ସେ ସ୍ୱପ୍ନ ମୋ ପାଖରେ ନାହିଁ ସ୍ୱପ୍ନ କୋଉଠି ଅଛି ମୋ ଭଉଣୀ ପାଖରେ ଅଛି ମୋ ଭଉଣୀ ଅଛି ପାତାଳପୁରେ ଅଛି ହେ ପଦ୍ମାବତୀ ହଁ। ମୁଁ ସେ ପାଗଲା ପରେ ଯିବି କି କରି କିପରି ଯିବ ହଁ ହେଲେ ସେ ସର୍ପର ମଣିକୁ ଧରିକରି ଗଲେ ସେ ପାତାଳପୁରକୁ ପହଞ୍ଚି ପାରିବ ଏ ଲକ୍ଷ୍ମୀ ମୋର ମା ମାଉସୀ ମାନେ ଯେତେବେଳେ ମଦନ ବିରତି ବିଚିତ୍ର ଖଣ୍ଡା ମଧ୍ୟରେ ଆଜି ସର୍ପକୁ ହତ୍ୟା କଲା ମାତ୍ରକେ ପାତାଳ ପ୍ରଭୁ କଣ କରୁଛନ୍ତି ପଦ୍ମାବତୀ ଠାରୁ ବାରତା ପାଇଣ ବାରତା ପାଇଣ ବାରତା ପାଇଣ ବେগে বার্তা অনুসারে মদন বিরটি সর্পর মণিକୁ ধরিকি পাতাল রূপাবতী পাখে প্রবেশ কলা হে রূপাবতী রূপাবতী কে মা কি আগল নিকাল মোর ঘর দ্বার কে আছি যাবল যা আরে কবাটা খুলো হ্যাঁ হ্যাঁ যাও যাও কে খড়া নাকা ভড়াং তাহলে আপন রূপাবতী হ্যাঁ মোর না হচ্ছে রূপাবতী হে রূপাবতী ও আপন আনে পদ্মাবতী বাହା ହେଇଛି ଅନ୍ୟରେ ମତେ ଘଣେଇ କହିବ ও হেতি লাগি রূপাবতী বলি জানি যা হ্যাঁ হ্যাঁ উলগি হইছে গো উলগি হইছে আরে উঠো তো সোমঙ্গলা হ্যাঁ যে কেনতা হলা যে কহ হে রূপাবতী ও তো পাখে বা স্বপ্ন ଅଛି ପରା হ্যাঁ মনে গুরুদু সপন আছে গো সপন মনে গুরুদু আছে স্বপ্ন যদি ଅଛି স্বপ্ন মতে দিଅ তাহলে ये माइटा आलू बैगन देते जे सपन अंता देनी हुए তাহলে କଣ ଦେବେ ଆପଣ क्या गुटे कथा हमारी हने गो मनुष पिला न जे मते बियाह हबा ताके मु सपन देमी ଠିକ ଅଛି হে ରୂପାବତୀ हां ଆପଣଙ୍କ କଥା ଅନୁସାରେ ଏ ଭଗବାନଙ୍କୁ ସାକ୍ଷୀ ଦେଇକି ଆପଣଙ୍କ ସ୍ୱପ୍ନ ପାଇବା ଆଶାରେ ବାହା ହେଇଛି ठीक ଅଛି गो ठीक ଅଛି ମୁଁ କାनु ଗା
মুই উড়িয়া করুতে বেড়েই বলি দেখো এখানে দেব গালি গো দেখো এখানে দেব গালি উড়িয়া করুতে বেড়েই বলি সদা বেলা খালি খালি পথ খালি খালি পথ খালি কেবে নেই করব নাগর বালি বলি মুই উড়িয়া করুতে বেড়েই বলি ଲଜ୍ଜା ଲାଗୁନି ଏମିତି ଭାଷାରେ କହିବାକୁ ଥଟ୍ଟା ପରିହାସ କରୁଛ ମତେ ଆଉ ମୁଁ ବାହାରେ ଦେଲିନି হয় গো କେନ୍ତା ହେଲା କହ ହେଲେ ରୂପାବତୀ ହଁ ବିଳମ୍ବ ନ କରିକି ସ୍ୱପ୍ନ ଦେଇଦେଲେ ମୁଁ ଚାଲିଯିବି ଆମ ରାଜ୍ୟକୁ ଏ ମାମନ ସପନ ନି ନଗ ତମକେ ଠକି ଦେଲି ସ୍ୱପ୍ନ କୋଉଠି ତାହେଲେ ସପନ ଅଛି ମୋର ବହନ ଏ ଭଉଣୀ ଅଛି କୋଉଠି ରତା ତଲ ତା ତଲ ଭୂତା ତଲ ଆର ତଲ ଯିବ ଲକ୍ଷ୍ମୀ ମୋର ମା ମାଉସୀ ମାନେ ଯେତେବେଳେ ହଁ ଆଜ୍ଞା ମଦନ ବି ଅଟି ହଁ ରୂପାବତୀ ପାଖରେ ବାର୍ତ୍ତା ପାଇଲା ମାତ୍ର ଆଜ୍ଞା ଜାମ୍ବବତୀ ପାଖରେ ପ୍ରବେଶ କରିଛନ୍ତି ଯାହା ପ୍ରବେଶ କଲା ମାତ୍ର ଘଟଣା ହେଲା କଣ ମା ଗো ମା ମୋର ଗର୍ଭଧାରୀ ମା ମୋର ବିଦ୍ୟା ଦାତ୍ରୀ ମା ଯେତେବେଳେ ମଦନ ବିରଟି ଜାମ୍ବବତୀକୁ ବାହାଇବା ପାଇଁ କଣ କରିଛନ୍ତି ହେ ଜାମ୍ବବତୀ ଜାମ୍ବବତୀ ଆରେ କବାଟ ଖୋଲ ହେ ଜାମ୍ବବତୀ ତୋ ପାଖରେ ସପନ ଅଛି ପରା ହଁ ସପନ ମନ ଅଛେ ଅଛେ ସପନ ହେଲେ ଗୋଟେ କଥା ମତେ ବିହା ହେଇ କୋ ସପନକେ ଧରିକରି ପଲାମ ହଁ ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଘଟଣା ହେଲା କଣ ଯେତେବେଳେ ସୁନାବତୀ ଜାମ୍ବବତୀ ବାହାରିଲା ମାତ୍ରକେ ପ୍ରବେଶ କରିଛନ୍ତି କଣ ଜାମ୍ବବତୀ ପାଖରେ ହେ ଜାମ୍ବବତୀ ତମ ଭଉଣୀ କହିଛନ୍ତି ହଁ ତମ ନାନୀ ମୋର ପଦ୍ମାବତୀ ରୂପାବତୀ ସୁନାବତୀକୁ ବାହା ହେଇଛି ଆଉ ଆପଣଙ୍କର ସପନ ଅଛି ପରା ହଁ ମତେ ବିହା ବର୍ପଣ ହେଇ ପକ ଧର୍ମା ସପନ ପলাই ଯିମା ହେ ଜାମ୍ବବତୀ ସତରେ କଣ ଆପଣଙ୍କୁ ବାହା ହେଲେ ଆମର ସପନ ଦେବେ ସତରେ ମିଲବା ନା ଗো କେତେ ଜାଣିନି ଦେଖନ୍ତୁ ଠିକ ଅଛି ତାହେଲେ ଏ ଭଗବାନଙ୍କୁ ସାକ୍ଷୀ ଦେଇକି ଆପଣ ବାହା ହେଉଛି ଯଦି ଆପଣ ବାହା ହେଲା ମାତ୍ରକେ ସ୍ୱପ୍ନ ମତେ ନିଶ୍ଚୟ ବଢେଇ ଦେବ ଯାହା ବି ହଉ ମନୁଷ୍ୟ ପାଇଲି ହେ ଜାମ୍ବବତୀ ସାଥୀ ଆଜି ମିଳି ଗଲା ମୋ ପିଲା ଦିନର ଯେତେବେଳେ ମଦନ ବିରଟି ଆଜ୍ଞା ପାତାଳ ପତାତଳ ଶ୍ୱଶୁର କଣ କଲା ମାତ୍ରକେ ଆଜ୍ଞା ପଦ୍ମାବତୀ ସୁନାବତୀ ରୂପାବତୀ ଜାମ୍ବବତୀକୁ ବାହାରିଲା ମାତ୍ରକେ ଜାମ୍ବବତୀ କହିଲେ କି ହେ ପ୍ରାଣଧନ କି ହେ ସ୍ୱାମୀ ଅବା ସପନ ନାହିଁ ଯଦି ଆପଣ ପାତାଳ ପୁରା ଟିକେ କାଟି ଦେଇଦେବେ ଚଲବା କର୍ମୀ ଚାଲ
ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନଙ୍କୁ ଯେତେବେଳେ ଜାମ୍ଭବତୀ କହିଲା କିଏ ପ୍ରାଣଧନ ଯଦି ଆପଣ ମତିବତୀ ପାଖରେ ଗଲେ ଆପଣ ସ୍ୱପ୍ନ ସନ୍ଧାନ ପାଇବେ ତତେ ରାମ ବୋଳେ ତତେ କୃଷ୍ଣ ବୋଳେ ନାମ କିଏ ରେ ନାରେ ବୃନ୍ଦାବନେ ଯେତେବେଳେ ଜାମ୍ଭବତୀ କହିଲା କିଏ ପ୍ରାଣଧନ କିଏ ସ୍ୱାମୀ ସ୍ୱପ୍ନରେ ନାହିଁ ଏହା ସ୍ୱପ୍ନ ଅଛି ମତିବତୀ ପାଖରେ ଯଦି ଆପଣ ମତିବତୀ ପାଖକୁ ଗଲେ ଏହା ସ୍ୱପ୍ନ ସନ୍ଧାନ ପାଇବ ହେ ମତିବତୀ କଣ ହେଲା ସ୍ୱାମୀ ଆପଣ ନାନୀ ପଦ୍ମାବତୀ ରୂପାବତୀ ସୁନାବତୀ ଜାମ୍ଭବତୀଙ୍କୁ ବାହା ହୋଇଛି ଓ ଆପଣ ମାନରେ ମତେ ଭିନ୍ନ କରିବେ ଠିକ ଅଛି ନାଇଁ ମା ମୋ ନାନୀ ମାନେ କେନ୍ତା ନି ଆଣି ନେବ ଭେରେଇ ତୁମ ନାନୀ ମାନେ ତୁମେ ଗଲା ପରେ ଯାଇକି ଯିବେ ଏ ମା ଏକଲା ହେଇଛନ ମତେ ଗୁର୍ଦୁ ଦିନ ଦେଖ ଦେଖ ଲାଗୁଥିଲା ମୋ ନାନୀ ମାନେ ଗୁର୍ଦୁ ଦିନ ଦେଖୁଥି ସତରେ ହଁ ହଁ क्या बोले गो ତୁମ ପାଖରେ ସ୍ୱପ୍ନ ଅଛି ପୁରା सपन को मोर पाखा गुर्दू सपन ଅଛି गो ତା ସ୍ୱପ୍ନ ମତେ ଦିଅ ତାହେଲେ ए मा देवाटा देमी ये मोर गुटे कथा रखला मु देमी କଣ मा मते बिहा तो भरे सपन देती आगो भेने होय हेटा देखो गो भेने उल्टी हो जा आगो भेने मोर नानी मने क्या बोले मोर को नानी कोई ନିଶ୍ଚୟ କହିଛନ୍ତି हां क्या बोले दो ସ୍ୱପ୍ନ ତୁମେ ଦେଲେ ମୁଁ ଚାଲିଯିବି ए मा खाली सपन देले चली जीव ये गुटे कथा सुन तो କଣ तुमे सपन पेमी बोली सबू मोर नानी मन के बिहा आइछ ହଁ मते भी सपन पेवा लागि बिहा आइछ बोलो ହଁ ये सपन तो नी न मोर पाखे गो ସ୍ୱପ୍ନ କଣ କଲେ ମୁଁ ପାଇବି सपन पेब हमर पांच भौणी को एक ठाप कोले हमें गुटे गुटे स्वप्न हेबो ସତରେ हमको हत्या कोले ଲକ୍ଷ୍ୟ ଦେଇ ମୋର ମାମା ଅଛି ମାନେ ଗो ଆୟା ମତିବତୀ କହିଲା କି ହେ ପ୍ରାଣଧନ ହେ ସ୍ୱାମୀ ସ୍ୱାମୀ ପାଞ୍ଚ ଭଉଣୀ ଆୟା ରୂପାବତୀ ସୁନାବତୀ ଜାମ୍ଭବତୀ ମତିବତୀ ଏବଂ ପଦ୍ମାବତୀ এই ଚାରି ଭଉଣୀଙ୍କୁ ହତ୍ୟା କଲା ମାତ୍ରକେ ଆପଣ ସ୍ୱପ୍ନ ସନ୍ଧାନ ପାଇବେ ଆମ ନାନୀ ଅଛନ୍ତି ପଦ୍ମାବତୀ ତାଙ୍କ ପାଖରେ କାରଗୋଡ଼ି ବେତ ଅଛି ସେ ବେତକୁ ଆମ ମଥ ଛିଣ୍ଡିଲା ମାତ୍ରକେ ପୁଣି ଆମେ ଜୀବିତ ହୋଇଯିବୁ ଏ ସମୟର ଘଟଣା ହେଲା କଣ ଯେତେବେଳେ ମଗନ ବିରଟି ଆଜ୍ଞା ମତିବତୀ ଜାମ୍ଭବତୀ ସୁନାବତୀ ରୂପାବତୀ ଏବଂ ପଦ୍ମାବତୀ କଥା କରିଛନ୍ତି କଥା କଳା ମାତ୍ରକେ ଘଟଣା ହେଲା କଣ ଆଜ୍ଞା ରୂପାବତୀ କୁହାଣିଲା କହୁଁରେ ମଗନା ପାର୍ବତୀ मोती
ଆରେ ଝାଲିଆ ମାଉର ହେଲେ ବହୁତ ମୋର ମା ମାଉସୀ ମାନେ ଯେତେବେଳେ ମଦନ ବିରଟି ସ୍ୱପ୍ନ ଦେଖିଲା ମାତ୍ର ନିଜେ ପରୀକ୍ଷା କରିଛନ୍ତି এই ସମୟରେ ପଦ୍ମାବତୀ ରୂପାବତୀ ସୁନାବତୀ ଜାମ୍ଭବତୀ ମତିବତୀ ସଙ୍ଗତ ନେଇକି ଗାଁ ମୁଣ୍ଡ ବଟ ବୃକ୍ଷ ମୂଳରେ ଅପେକ୍ଷା କରିଛନ୍ତି ହେ ପଦ୍ମାବତୀ ରୂପାବତୀ ଜାମ୍ଭବତୀ ମତିବତୀ ସମସ୍ତେ ଅଛୁ ଏ ତ ହେଉଛି ଆମର ଗାଁ ମୁଣ୍ଡ ବଟ ବୃକ୍ଷ ଏ ବଟ ବୃକ୍ଷ ମୂଳରେ ଆମେ ତିନି ଭାଇ ସତ୍ୟ କରିଛୁ କଣ କହିଲ ସତ୍ୟ କରିଛ ଆମ ବଡ଼ ଭାଇ ନ ଆସିବା ପର୍ଯ୍ୟନ୍ତ ଆମେ କେବେ ଯାଇପାରିବ ନାହିଁ ଠିକ ଅଛି ଏ ବଟ ବୃକ୍ଷ ମୂଳରେ ଆମେ ଟିକେ ଅଭ୍ୟାସ କରିବାକୁ ପଡ଼ିବ ଠିକ ମଜାଟା ଆମେ ସପନ ନିନ୍ଦା ଘରକେ ଯାଇକି ଯେନ୍ତାଇ କରି ହେଲା ଆମେ ସପନ ନେବା ଯେମିତି ଦୁନିଆର ରଜା ହେବା ଆମେ ଯୋଉ ବଜାର ବୁଲମା ବଜାର ବଡ଼ ବଡ଼ ଦୋକାନ ମାଲିକ ଯିମା ଦୋକାନ ମାଲିକ ହାଜାର ମାନଙ୍କର ଘର ମାଲିକ ଯିମା ଚାଲ ଯିମା ପଚରେ ସପନ ନେବା ମୁଁ ଯେନ୍ ହେଲା ଆମେ ତେଇକିରି ଟିକା ଚିନ୍ତା କରୁଛୁ ଭାଇ ପହଲା ବଜାର କେ ঢোকু ବଜାରରେ କଣ ହଉଛି ଦେଖୁ ତାପରେ ଯା ମହାଜନ ବଜାରରେ ଭାଟ ମିଳି ଗଲେ କାଣ କରିଛୁ କାজ ନା ବେକାର ସବୁ ତେଲ ପୁଡେ ଏ ଆଲୁ କିନା ଗୁଡେ ଲାଗା ଏ ବେଗन ବଜାର କେ ଆସିଗଲା बजार में ଆଲୁ ମେ ବି ଲାଗିଲୁ ଗୁଡେ ଲାଗା ए बेगन ସାର୍ ଆମେ ସପନ ବଜାର କିଣିବି ନି ବୋଲି ଆଉ ମତେ ମୁନା ଗୋଟେ ଦେ ମୁଁ କିଛି ସାମାନ ଘିନି ଆସି ଗୋଟେ ଦିଦିଟା ରୁନା ବଡା ପଚରେ କିଣି ପଚରେ ଆମେ ସବୁ ଇଏ ହେବା ইয়ারে আছো চন্নি পতর মই তাকে যে জলদি ফিরবো গাড়ি বুড়াবো মোটর দেবা ইয়ারে আছো গার খাড়ো কেজে কেজি 40 টাকা পড়বা হ্যাঁ দেমি হ্যাঁ চিটিয়া করছি কেজে পয়সা দিও 2000 টঙ্কিয়ে बेगन ने दे बेगन বলছে কোনাটা মানে শাড়ি করে গোল গোল টেন্স কেতে টঙ্কা पैसा दियो 3 টঙ্কা লেখা পয়সা ভান মেলা আর পয়সা पूरे टमा हो 20 টঙ্কা হ্যাঁ দে 2000 টঙ্কা আলু মে বি লাগিলু চার কেজি দে হ্যাঁ হইছে ঠিক আছে পয়সা দিয়া যা এ পা এই পানটা খামি আমি কেতে বেলা লাগবা পয়সা গলা জো চিটিয়া করে দিছে দেখো তোয়া ঠিক করবো ए देखो অনেক টাকা খালি জলদি আসবো আমরা কেন্দালা পেলু খামু তুল জাগত পে রালবি সেটা রালবি যে কেনতা বইল মহাজন ଗୋଟେ নম্বরটা দিছ ফোন করবা বইলে হ্যাঁ যে মিলবা মিলবা ঠিক আছে নম্বর লগা পহলা পচরে দઉં মোবাইল ধর যাব আছে তো চিন্তা লড়াও নম্বর বতা তো 9 9 7 তিনটা 7 52 55 কেতটা লাগবে বই নম্বর অদা ইংলিশ অদা উড়িয়া দবাই দে জনকে লাগু রিং আরাম সে রেবা দেব হ্যালো আয়া হ্যালো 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 আমি শুভ হচ্ছে না हेलो हाँ हेलो आया आपका नाम क्या है बीरा बारो आप केला में आया हूँ सपन सपन नमो है सपन एक सपन को 3,20,000 पड़ेगा एक सपन को 3,20,000 20,000 কেড়ে সই যাব কেড়ে সই যাব केड़े सही लेबा तीन पाकिट होगा সপন জানি করে দাম আছে সপন জালি কি দাম আয়া কেতে কেতে পড়বা আমরা দুজো আয়া 3,20,000 বতালু করে চল জমা করে তো মোবাইল যেড়ে লম্বাটা ধরবো হেড়কে লম্বা লিখে যাচ্ছে ঘর নম্বর জিনকু हाँ জাগলো टोड़ा नाम टोड़ा सपन नब हाँ হ্যাঁ আগে নমস্কার আমি नमस्कार नमस्कार पैसा दियो पैसा ये कैमरे जमा कर दे हाँ बोले हाथ হাত জমা করলে ধরতে দেবো বক্স রে কেতে তুমকা আজ সব দিয়ে দিন লাখে কুড়ে सब इधर बड़ा हाँ सपन के प्रधान कहिबो एरा बोल दो नहीं नहीं हमता नहीं पारे सपन भैया टा पहला वो जा पर तब मत छाड़ी धोबी इधर बोला मां बस पहले ती बैग के धरता हां ठीक मैं आलू चाहते ई बैग दिन लगो हां हां भैया सपन किलो मिलवा एवो पड़दा सपन काढ़ा दे देखी देखी যদি সপন কাটাবো তো যা তো
ସପନ ପଇସା ନେବ ସପନ ନେବା ହଁ ଦିଅ ହଁ ଦିଅ ଦିଅ ଜଲ୍ଦି ବୁଆ ହେଇଗଲି वहाँ पड़ा है अली पालू और नहीं पाना मारो तो सपन का जो है सपन नमो और नहीं सपन नहीं है पैसा भी अपन बोला वहाँ पड़ा है ना जो ଯେତେବେଳେ ବୀରବର ବିଦ୍ୱାହର ଅନେକ ଜ୍ଞାନ ବୋଲି ବୋଲି ଖୋଜିବା ନିମନ୍ତେ ଯାଇଛନ୍ତି ସପଟିକୁ ସପନ ପାଇଲା ମାତ୍ରରେ ଆରେ କୃଷ୍ଣ ହେ ଏହା କହିବ कृष्ण है क्या कोई କୃଷ୍ଣ ହେ ଏହା କହିବ कृष्ण है क्या कोई କାନ୍ଦି କାନ୍ଦି ଯେତେବେଳେ ଗମନ କରିଛନ୍ତି ଅଙ୍ଗ ବଙ୍ଗ କଳିଙ୍ଗ ଡେଇଁକି ଗମନ କଲା ମାତ୍ରକେ ଆଉ ଗାଁ ମଣ୍ଡ ବଟ ବୃକ୍ଷ ମୂଳରେ ସେଇ ମଦନ ବିଜଟି ପଦ୍ମାବତୀ ରୂପାବତୀ ସୁନାବତୀ ଜାହ୍ନବତୀ ଯେତେବେଳେ ରଖିଛନ୍ତି ସେଇ ବଟବୃକ୍ଷ ମୂଳରେ ପ୍ରବେଶ କରିଛନ୍ତି जो जीवा जो सपन नहीं पहले भी कहाँ हवा में रोजा नहीं ले कहाँ हवा चाल जुमा जी आप शाम का कंता कला एक जनर रहला कि घर के नहीं कर पलाला ना जहले जानबू ए घूर लागू बरगस तल के दे ठीक कहलु शुरू करली जेन बरगस देखो तमे जेन बरगस तल हां ना हमें साथी दे कर जीती ना भोला के सोच करी थी सेना तक तो कौन प्रकार देवी माने बाहरी सेना जी इन किस्मतटा देखमा बोइटा इरा देवता मान कर कन्या हेती में देवती में देखती मन राइट पहुंच नहीं हां ठीक है पचरे देखमा जी गौ केतर काढा हे बाबा हे भाई ମାନେ हमर मदन ପଦ୍ମାବତୀ ରୂପାବତୀ ସେ ସୁନାବତୀ हमर मदन बाबा भाई चलो हे बड़ भाई माने हमरा प्राण के बड़ भाई माने ओलगी होचे बाबा बरखा मोर मध्य प्राण ସେ ବଡ ଭାଇ ମାନେ ଏ ତମ ପାଇରେ ରକ୍ତ ବାହାରୁଛି କଣ ପାଇଁ महा और आहेला चल कोटा निबो ଏ ତମର କଣ ହେଇଛି ବଡ ଭାଇ इटा सुनला सुन निबो केते बुल्लू हेतिने को हमें सब पता कह देले का कहिल आमा महाजन परमुटे के गलो ତାପରେ କଣ ହେଲା ବଡ ଭାଇ सपन हमर न छे भला हम सपन लुभाई जइतु पैसा देलु पैसा दे देलु घर भीतर भरी देला दुहिटा के ठुकला जे बाट में ଆରେ ହେ ବଡ ଭାଇ हां ତମେ କିଛି ଶିଖି ପାରିଲନି हमें किछि नहीं करी सपन भी नहीं आनी पारलो ले आलु हंता पले आनी ହେଲେ ବଡ ଭାଇ ମାନେ हां ଅଜରା ତୃଷା ହେଲାନି ତୃଷା ମେଣ୍ଟାଇବା ପାଇଁ ତମେ ପାଣି ଯୋଗାଡ଼ ई भाई सपन माने पान कुडा नहीं धरी ହେ ବଡ ଭାଇ ମାନେ हाँ। ଆଜି ଯଦି ପାଣି ଆମେ ଧରିଥିଲୁ ओ हमको टाकी कर थी सही हां जो हमें खोजी जो ठीक अछि पान खोजी जो पानी अब बे प्रकार फैन जाते पूरा जल्दी दु जीवो पे इनो गुटे कथा कमा केंदा कर मा कह मुई बड़ लोग है हां रोजा मुई हबार कथा कि सांटा हबार कथा पहला कर ने बोटे हवार कथा को सांडा केंदा सपन तो बुझा नहीं छी बेला केंदा प्लान करमा ईटा गुटे कथा एड़े जा बड़ जुआनी है सेटा हां ताके फिकिर मा कुम रख देबा आ देखिया सुना मोर झुरी हाँ। बात दियन मा पहले ही दबा आप पहले नंबर बे भी दुटा सपन ना मुई भी दुटा नहीं बो मुई अगला नहीं तीनटा मुझे में दुई करना पड़ा चालनी बुद्धि करबा पड़ा राइट भाई बाबा ହଁ फल बल चल चल कर जे पेन निबो আর মজ্জা নবটি পড়ে যাব পাঁচ নিব ওই পুরে হাত আছে সে ভিতরে আনিব সোনার ঝুড়ি এড়ে টানিব आज हुई मुई लपस नहीं लपस नहीं पानी ভারী উঠি সময় উঠি মানে প্যান ভি পিবু আর সোনার ঝুড়ি ভি দেখু मन के सपन पे ହେ ବଡ ଭାଇ ମାନେ ପାଣି ଯୋଗାଡ଼ କଲ जाओ जाओ चाहे ହେ ପଦ୍ମାବତୀ ହେ ସୁନାବତୀ ହେ ରୂପାବତୀ ହେ ଜାହ୍ନବତୀ ହେ ମତିବତୀ
ମୁଁ ପାଣି ପିଇ ଚାଲି ଆସୁଛି ଠିକ ଅଛି। ଆଉ ତୁମ ପାଇଁ ମୋତେ ପାଣି ଆଣିଦେବି ନା ଆମେ ଅତି ଚলে ଯିବା ନାଇଁ ନାଇଁ ତମେ କେହି ଯିବ ଦରକାର କିଛି ବି ନୁହଁ ଆମେ ପାଶ ଅଛୁ ନା ନାଇଁ ନି ନମା ତମେ ନେଇ ଯାଅ ଆମେ ଆମେ ପାଣି ଆମେ ଶୀଘ୍ର ଫେରି ଆସିବ ଧୁରି ଦେଖୁ ଏ ବଡ ଭାଇ ମାନେ ସତରେ ପାଣି ଯୋଗାଡ଼ କର ଦେଖି ଆରେ ବେଡା ପିଟା ପାସ ପଲେ না हाँ ठीक है तो দেখি আরে পাস পলে দেবি आदे হে বড় ভাই এড়ে সহায় হাত গভীর পুଅ ଆଉ ପହଞ୍ଚି ପାରିବି କିପରି देखी पालू वाले पानी भी पीबू और झोरी भी জোরে বি দেখু বেড়া নিবো जेड़े बुड़ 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 আরে রে দেখি আরে ধীরে ধীরে ए छाड़ बुदा না বুঝাছে देखो दरबार रे ना हां दे दरबार रे ना हां ए छाड़ी तो बुदा हां দেখ যা নি দৌড় যা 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 এ বড় ভাই রক্ষা করো রক্ষা করো मारू पखंडे मारू মার কেসরা হটা তোর जे তিনটা देख इनु आर गोटे कथा कहले जे तीनटा पेपर बोती কালা করবে কো इनो हमें कानवार पड़बा তিন হিসাবে কারমা আমি हमें बोलमा मदन के बाघ खाई देला भाषण में ना बोलमा जंगल है कि नहीं হ্যাঁ ঠিক কইছু जंगल जंगल है জঙ্গল ভিতরে বাকি দিলাম हां দেখ তুই গুটে কাম কর ई जंगल थे बाघ है ना खाई देला আমি কে করব বলমা তুই তোতে পিড়িবি মতে তুই পিট কানত দিবা बाघ केनता को लाई कहमा जेन बाघ खाई देला बोलमा কাটবু তুই কাটবু তুই কি কাটবু हां कदमी बारे पिटा पुटी हूं দেখ দেখ কাট तो बाड़ हंता कानली है सब जाने पका কপলে ফোন করে দিই কাম मदन के बाघ खाई देला भाषण में बाघ बोलबार ओ कर মচা লারম কর इरा अभिनय दिन अब कहीं हमर के सत को কোন তোই বাকি मदन के बाघ खाई देला কাজের মানে मदन के बाघ खाई देला କାହିଁ କାନ୍ଦୁଛ ବେ? ଆରେ ବଡ ଭାଇ ମାନେ କଣ ହେଇଛି କାହିଁକି କାନ୍ଦୁଛ ବଡ ଭାଇ ମାନେ मदन के ହଁ ଭାଇ बाघ खाई देला स्वामी तुझे स्वामी कहीं गले लगा ना मुलुस मर सजा हो ए भाई के तेरे से पिकिन हो कहीं गले আগো পাশে নিকালো আগো পাশে বড় ভাই মানে তোমাকে কোনো টিকে লজ্জা নাই सुनो हमें किसी नहीं আমার भी भाई हमको मृत्यु से বাদু আমি দিব যে গোটা কথা କଣ ହେଇଛି তুমি যেন জায়গা নেছো हमके तो जाई नहीं पारो मा না দেখো জঙ্গল তুমি গোটা কাম করো তুমি কিছু कहबनी আমার বাপা আমার পছে পছে আসা জিমা না তুমি কত ଯିବୁନି কাটা কম আমার ভাই আর আছে কার ভাই হবই না ସତରେ ବଡ ଭଉଣୀ ଠିକ ଅଛି ସତରେ ଯିବା ହଁ ଭଉଣୀ ये गला बाती बोलो केतो जीबू আসো আমার পথে পথে আছে ଠିକ ଅଛି ए देखलो रे मैं पर बांगी ଏ ଲକ୍ଷ୍ମୀ ଆମର ମାଉସୀ ମାନେ ଗୋ ଯେତେବେଳେ ବିରହର ବିଦ୍ୟାଧର ଯେତେବେଳେ କରୁଛନ୍ତି ପଦ୍ମାବତୀ ରୂପାବତୀ ଜାମ୍ଭବତୀ ମତେ ସମତ ନେଇକି ଶୁଣିବ ସାମନ୍ତ প্রবেশ হইতে যাই হে বীরবর হে বিদ্যাধর मैं काल अमुल का काल হে মানে কি इरा बने सपन बने হেলে বড় ভাই মান নেই বাপা এটা বাপা করে যার বাপা কারে দেবি বাপা বাপা যার কারণে দিছি কি দেবি হে বীরবর বিদ্যাধর আরে পুଅ মানে हां তোমার সান ভাই
ତୁ ପଛେ ପଛେ ଗଲା ଏବେ ସନ୍ଧାନ ପାଇଲାନି ତୁମେ କାଲି ଲାଗିଛି ଯେ ନିକାଲ ଗୋଟେ କଥା ହେଇଛି କଣ ମଦନ କେ ଜଙ୍ଗଲେ ବାଘ ଖେଦେ ଆରେ ବୀରବର ବିଦ୍ୟାଧର ତୁମ ଆଖି ଆଗରେ ତୁମ ସାନ ଭାଇକୁ ବାହା ଖାଇଦେଲା ତୁମେ କିଛି କହିପାରିଲନି ପୁଅ ମାନେ ଆମେ ହେଲେ ଦୁଇଟା ବଚିଛୁ ବୋଲି ଆଉ କେରେ ହେଲୁ ଆମେ ପଚାର ଥିଲା ଆଗରେ ଦେଖୁଛୁ କେନ୍ତା କରି ଆମେ ବଚାము ଲକ୍ଷ୍ୟ ଦେଇ ମୋର ମାଉସୀ ମାନେଙ୍କ ଯେତେବେଳେ ପୁସ୍ତକ କରେ ପ୍ରାୟ ଭାଙ୍ଗି ପଡ଼ିଛନ୍ତି ସବୁଦିନ ସବୁ ରାତି যায় না আনন্দে রীতি সুখ যাই দুঃখ নিশি হুয়ে প্রবেশ হুয়ে প্রবেশ রে হুয়ে প্রবেশ রে ଶହେ କୋଡ଼ିଏ ହାତ ଗଭୀର କପରେ ପଡ଼ିଥିବା ମାତ୍ରକେ ଆଜ୍ଞା ଭଗବାନଙ୍କ ଧ୍ୟାନ କଲା ମାତ୍ରକେ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ ମଦନ ବିରତି 120 ଗଭୀର କପ ମଧ୍ୟ ଉଦ୍ଧାର ପାଇଛି ମଦନ ଆରେ ମଦନ ବାପା ମୋର ପ୍ରଣାମ ବାପା ହଇଲୁ ପଦ୍ମାବତୀ ଏ ମା ବାଘ ଖାଇ ଦେଇଥିଲା ବର୍ଷରେ ଅଟୁରା ମାନେ ଏମାନେ ମିଛ କରୁଛନ୍ତି ବାପା ତୁ ବଡ ଭାଇ ମାନେ ମିଛ କହୁଛନ୍ତି ହେ ମଦନ ହେ ପୁଅ କଣ ନା ବାପା ତୋର ବାହା ଖାଇ ଯାଇଥିଲା ନା ବାପା ଏମାନେ ମିଛ କରୁଛନ୍ତି ଏଟା ଅସତ କଥା ମାତା କହିತಾರೆ ମା କର ମୁଣ୍ଡୁ ମୁଡି ଆମ ନା ଏଇଟା ସେ ଅରିଜିନାଲ ଟେ କି ଡୁପ୍ଲିକେଟ ଦେଖ 100 ହସ୍ତ ଗଭୀର କପରେ ଏମାନେ ମତେ ଜସତେ ଚାଲି ଆସିଲେ ବାପା ତାନ୍ ତିନି ବାଲା ଆରେ ଧର୍ମ କାର୍ଯ୍ୟ ଯଦି କରି ନ ପାରୁଛ আরে অধর্মকু যাও আরে নিজ মাংস যদি পরকু না দেহ আরে পর মাংস ভক্ষ কথা দেবে কহি ন পারুছ আরে নিজ পথে যা রহি নাহি কেহি রহিবে নাহিটি আরে মোহ রঙ্গ ধরে সর্বে নিজ নিজ অভিনয় সারি বাহুড়ি বেকা আরে যার জহি থিব যোগ বিধাতা কড়ায় পিয়াগ বিধাতা কড়ায় পিয়াগ বিধাতা কড়ায় পিয়াগ আরে যার শ্রোতা মন্ডলী যাহার জহি থিব যোগ বিধাতা কঢ়ায়ে ত্যাগ পিতা মাতাঙ্গ জন্ম কালে বিজালে কিছু কপালে বেশ লক্ষ্য দিয়ে আমরা শ্রোতা মন্ডলী ଏହା ଖବର এখন ଭିନ୍ନ ଅନ୍ୟଥା ହନା ସେ ବୀରବର ବିଦ୍ୟାଧର ସତ କଥା କହରେ ପୁଅ ମାନେ ତୁମେ କେଉଁ ଲୋଭରେ ତୁମ ସାନ ଭାଇକୁ ସେ ହାତ ଗଭୀର କପ ମଧ୍ୟ ଆମର ସାନ ଭାଇ ଯଦି ରଜା ହେଇଯିବା ବେଲେ ତ ଆମେ ଗଲୁ ଗଲୁ ଆମେ ନିଜେ କହିଲୁ ଇତାର ବୁଦ୍ଧି ଆଣିବୁ ଆମେ ରାଜା ତୁ ହେବୁ ଭାଇ ତାହେଲେ ସମାଗ କ୍ଷମା ନା ମୋ ତଲାରେ ପଡିବନି ଭାଇ ତାଳ ତ ନାହିଁ ହବ ଠିକ ଅଛି ଆମର ଧ୍ୟାନ ତାର ନିଶେରେ ଆଜ୍ଞା ଲକ୍ଷ୍ୟ ଦେଇ ମୋର ମାଉସୀ ମାନେ ସମସ୍ତେ ଭେଟ ହେଲା ମାତ୍ରକେ ଆଜ୍ଞା ମଦନ ବିରତି ସ୍ୱପ୍ନରେ ଇଚ୍ଛା କଲା ମାତ୍ରକେ ଆଜ୍ଞା ଚନ୍ଦ୍ରମା ସହର ମଧ୍ୟରେ ଆଜ୍ଞା ବୀରବରକୁ ଲକ୍ଷ୍ୟ ଦେଇ ମୋର ମାଉସୀ ମାନେ ଯେତେବେଳେ ମଦନ ବିରତି ଆଜ୍ଞା ରୂପାବତୀ କୁହାଣିଲା
ପତ ହୋଇଲା স্বপ্ন দেখাই মদন আনন্দিত মন আরে ছালিয়া ময়ূর হেলে প্রভু নারায়ণ মতি ফল পান করে দেবকী নন্দন আরে স্বপ্ন সমাচার পালা মেলা সমাপন এজ ଆପଣମାନେ ଦେଖୁଥିଲେ ମା ଜଗତଜନନୀ ପାଲା ଧାନୁପାଲିର ପରିବେଷଣ ହେଇଥିବା ପାଲାଟା ସ୍ୱପ୍ନ ସମାଚାର ପାଲାଟା ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବା ଆଉ ଆମେ ଚେଷ୍ଟା କରିଛୁଁ ବହୁତ ଭଲ ହିସାବେ ପ୍ରାକ୍ଟିକାଲ ହିସାବେ ଆପଣମାନଙ୍କୁ ଦେଖାବାର୍ ଲାଗି ଆଉ ବହୁତ ସହଯୋଗ କରିଛନ୍ ବହୁତ ପରିଶ୍ରମ କରିଛନ୍ ଏ ଧାନୁପାଲି ଗାଁର କଳାକାରମାନେ যদি এই ভিডিওটা ভাল লাগিছে যদি আমার স্বপ্ন সমাচার পালাটা যদি আপনাদের ভাল লাগিছে তো এই ভিডিওকে টিকে লাইক করবে নিজের সাংসাথী মানকর সঙ্গে শেয়ার করবে আও কেনতা লাগলা যে মতামত মাধ্যমে বতাবে কমেন্ট বক্সরে ଆଉ ଏତିକି ବେଲେ ତକ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକରି ରଖବେ ଯେନ୍ଥିଲାଗି ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମୁ ନୂଆ ନୂଆ କଳାକାରମାନଙ୍କୁ ଦେખાମୁ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆମର ଚ୍ୟାନେଲ୍ର ନାଁ ହଉଛେ ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ ଆଉ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ ସେତିକି ବେଲେ ତକ ଆମକେ ବିଦାୟ ଦଉନ୍ ରହୁଛୁ ଜୁହାର।